ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତେ କୁହନ୍ତି ଝିଅଟି ଭାଗ୍ୟରେ ଥିଲେ ଘରେ ଜନ୍ମ ନିଏ। ହେଲେ ସେଇ ଝିଅର ଭାଗ୍ୟରେ କ'ଣ ଯେ ଥାଏ, ତାହା କେହି ଜାଣିନଥାନ୍ତି। ଝିଅଟିଏ ଜନ୍ମ ହେଉ ହେଉ ତା'ର କର୍ତ୍ତବ୍ୟ ମଧ୍ୟ ଆରମ୍ଭ ହୋଇଯାଇଥାଏ। ପ୍ରଥମେ ମା' ବାପାଙ୍କର ଝିଅ ହୁଏ ଏବଂ ତାଙ୍କ ସମ୍ମାନକୁ ଜଗି ବାଟ ଚାଲେ। ତାପରେ ଭାଇ ଭଉଣୀମାନଙ୍କର ଭଉଣୀ ହୋଇଥାଏ। ବନ୍ଧୁବାନ୍ଧବ, ସାଙ୍ଗସାଥି ସହ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବା ସହିତ ଖୁସି ବାଣ୍ଟି ଚାଲେ। ପୁଣି ସମୟ ଆସେ ସବୁକିଛି ଭୁଲି, ସବୁ ସମ୍ପର୍କକୁ ଭାଙ୍ଗି ପର ଘରକୁ ଯିବାର, ନୂଆ ଘର, ନୂଆ ସମ୍ପର୍କ ତିଆରି କରିବାର, ଝିଅରୁ ବୋହୂ ହେବାର, କାହାର ସ୍ତ୍ରୀ ହେବାର। ଏତିକିରେ ଦାୟିତ୍ୱ ସରିଯାଏନି। ଶେଷରେ ଆସିଯାଏ ଗୁରୁ ଦାୟିତ୍ୱ। ତା ବିନା ନାରୀଟିଏ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ତାହା ହେଉଛି ସନ୍ତାନ ଜନ୍ମ କରିବା, ମା' ହେବା, ପିଲାର ଯତ୍ନ ନେବା, ତା'ର ସମସ୍ତ ଦାୟିତ୍ୱ ନେବା, ତାକୁ ବଡ଼ କରିବା। ଏହି କାମ କରୁ କରୁ ନାରୀଟିଏ ଭୁଲିଯାଏ ତା ନିଜର ଖୁସି, ସୁଖ, ଶାନ୍ତିକୁ। ସାରା ଜୀବନ ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଓ ନିର୍ଯାତନାକୁ ନୀରବରେ ହସି ହସି ସହିଯାଏ ସେ। ଶେଷରେ ଜୀବନର ଶେଷ ସମୟରେ ସମସ୍ତେ ତାକୁ ଏକା କରି ଚାଲିଯାଆନ୍ତି, ଆଉ ସେ ଏକ ଜୀବନ ବିତାଉଥାଏ ମରିବାର ବାଟକୁ ଚାହିଁ ରହି। ସତରେ ନାରୀଟିଏ ହେବା ସହଜ କଥା ନୁହେଁ।